ଡହ ଡହ ଖରାରେ 2 କିଲୋମିଟର ଚାଲି ଚାଲି ଆସିଲେ ଛାତ୍ରଛାତ୍ରୀ ଆଉ ଜଣାଇଲେ ନିଜର ଗୁହାରି। ଉଦଳା ବ୍ଲକ ବଡ଼ଖମଣ ଉଚ୍ଚ ବିଦ୍ୟାଳୟରେ ଇଂରାଜୀ ଏବଂ ଗଣିତ ଶିକ୍ଷକ କେହି ନାହାନ୍ତି। ଏକ ବର୍ଷରୁ ଅଧିକ ହେବ ଏହି ଦୁଇ ପଦବୀ ଫାଙ୍କା ପଡ଼ିଥିବା କାରଣରୁ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ଦଶମ ଶ୍ରେଣୀ ଛାତ୍ରମାନଙ୍କ ଗଣିତ ଏବଂ ଇଂରାଜୀ ବିଷୟ ଖରାପ ହୋଇଥିଲା। ପୂର୍ବରୁ ଏହି ଦୁଇ ପଦବୀ ପୂରଣ ପାଇଁ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ବାରମ୍ବାର ଉପଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଇଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ହୋଇପାରିଲା ନାହିଁ, ଯାହାଫଳରେ ଆଜି ପୁଣି ଥରେ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ଗାଁରୁ ଆସିଥିବା ବେଳେ ପ୍ରାୟ 2 କିଲୋମିଟରରୁ ଅଧିକ ରାସ୍ତା ଛାତ୍ରଛାତ୍ରୀମାନେ ଚାଲି ଚାଲି ଆସି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଭେଟି ନିଜର ଗୁହାରି ଜଣାଇଛନ୍ତି। ସେପଟରେ ଏହା ହାଇସ୍କୁଲ ହୋଇଥିବାରୁ ଯାହା କରିବେ ଜିଲ୍ଲା ଶିକ୍ଷାଧିକାରୀ କରିବେ ବୋଲି କହିଛନ୍ତି ବିଇଓ ସୁବ୍ରତ କୁମାର କିସ୍କୁ। ହେଲେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ରିମା ରାଉତ। କୋଉ କ୍ଲାସ୍? 10। କୋଉ ସ୍କୁଲ? ବଡ଼ଖମଣ। ଆଚ୍ଛା, କ'ଣ ପାଇଁ ଆଜି ଏମିତି ଆସିছে? ଆମର ମ୍ୟାଥ୍ ଟିଚର ଦରକାର। ଗଲା ବର୍ଷ ଆସିଥିଲେ ଆମର ଇଂଲିଶ ଟିଚର ପାଇଁ। ଯାହା ଇଂଲିଶ ଟିଚର ତ ଦେଲେନି, ଏବେ ମ୍ୟାଥ୍ ଟିଚରକୁ ବି ନେଇଗଲେ। ଯେହେତୁ ଆମେ ଆର୍ଟ ଷ୍ଟୁଡେଣ୍ଟ ନା, ଆମେ ମ୍ୟାଥ୍ ବୁଝିପାରୁନା, ତ ଆମକୁ ମ୍ୟାଥ୍ ଟିଚର ଥିଲେ ତ ଟିକେ ବୁଝେଇବେ ନା, ଆଉ ଆମେ କେମିତି ବୁଝିବା ଇଂଲିଶ ଆଉ ମ୍ୟାଥ୍? କେମିତି ଆପଣ 10 କ୍ଲାସ୍ ପରୀକ୍ଷା ପାଇଁ ପ୍ରିପେୟାର ହେବେ? ସେଇଟା ତ ଆମେ କେମିତି ପ୍ରିପେୟାର ହବା? ମୋ ନାଁ କଣ୍ଢେଇ ରାଉତ। ମୁଁ କୁଆଡ଼େ ଆଇଛନ୍ତି ଆପଣ ପିଲାମାନେ ଏମିତି ସାଙ୍ଗରେ? ସାର୍, ପିଲାମାନେ କହିଲେ ଯେ ଗାର୍ଡ଼ିଆନକୁ, ସାର୍, ଆମର ଇଂଲିଶ ମ୍ୟାଥ୍ ଟିଚର ନାହିଁ, ଇଂଲିଶ ଟିଚର ନାହିଁ। ଏମ୍ଏଲ୍ଏ ପାଖକୁ ଆମେ ତିନିଥର ଆଇଲେଣି, ଏମ୍ଏଲ୍ଏ କିଛି ଶୁଣୁନାହାନ୍ତି। କଲେକ୍ଟର ସାର୍କୁ ଆସିଥିଲେ, ସେମାନେ ବି କିଛି ଶୁଣୁନାହାନ୍ତି। ଏବେ ବିଓ ଅଫିସ ଆସିଛେ। ଟିଚର ନିହାତି, ଆମର ମ୍ୟାଥ୍ ଟିଚର, ଇଂଲିଶ ଟିଚର ନିହାତି ଦରକାର। କେତେ ଦିନ ହେଲାଣି ଏରକମ? ଏମିତି ଗତ ବର୍ଷ କହିଥିଲେ ଇଂଲିଶ ପାଇଁ, ସେଟା ତ ବର୍ଷେ ହେଲାଣି ଦେଇନାହାନ୍ତି। ଫେର ମ୍ୟାଥ୍ ଟିଚରକୁ ନେଇଯାଇଛନ୍ତି। ସେଇଟା ଆମର ତୁରନ୍ତ ଫେରିବା ଦରକାର। କେମିତି ଆସିଛନ୍ତି ସବୁ ଆପଣମାନେ? ଚାଲିକି ଆସିଲେ, ଆଉ କେମିତି ଆଇବା? ନିହାତି ଆମ ପିଲାମାନେ କହିଲେ ଯେତେବେଳେ ଗାର୍ଡିଆନ ମାନଙ୍କୁ ଚାଲି ଚାଲି ଆସିଛନ୍ତି? ଚାଲିକି ଆଇଲେ। ଏତେ ଗରମରେ? ଆସିଲେ ଚାଲିକି, ଆଉ ଗରମରେ କିଏ ବୁଝିବ? ଆମ ଛୁଆ ମାନଙ୍କ ଭବିଷ୍ୟତ ଆମେ ବୁଝୁଛେ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।